ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାର ଅଛି। ଏଇ ଯୋଉ ଦେଖୁଛନ୍ତି 2 ଟଙ୍କିଆ ନୋଟ, ଟଙ୍କିକିଆ ନୋଟ, ଆଉ ଏଠି ସବୁ କଏନ୍ ଦେଖନ୍ତୁ। ଏଇ 5 ଟଙ୍କିଆ ବହୁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ କଏନ୍, ଆଚ୍ଛା ଏଠି ଟଙ୍କିକିଆ ଦା ଧନାକେଣ୍ଡା କଏନ୍, ଏ ସବୁ ପଇସା ମୋ ପାଖରେ ଅଛି। ଆଠାଣା ଅଛି, ସବୁ ପ୍ରକାର ସବୁ କଏନ୍ ଅଛି। ଏ ଯୋଉ ମୋବାଇଲରେ ଛାଡୁଛନ୍ତି ଆପଣ ମାନେ ଅନ୍ଧବିଶ୍ୱାସ କରୁଛନ୍ତି, ଯୋଉ ଏତିକିରେ ତା 20 ଲକ୍ଷ ମିଳିବ, ଏତିକିରେ ମିଳିବ 5 ଲକ୍ଷ, ଏ ସବୁ ଫେକ୍। ଜମା ଏଥିରେ ପସନ୍ଦ ନାହିଁ। ପାଖରେ ରଖନ୍ତୁ, ଟଙ୍କାଟେ ପଇସା କେହି ଦେବେନି। ମୁଁ ବି ଏମିତି ଫୋନ କରି କହୁଥିଲି ଯେ ଆଗ କହୁଥିଲି ଯେ 2000 ଟଙ୍କା ଡିପୋଜିଟ୍ କର, ତମ ମେମ୍ବର ହବ, ସେ ବହୁ ପାଲା। ଜମା କରନ୍ତୁ, ସେ ବେକାରିଆ ଧନ୍ଦା। ଆପଣଙ୍କ ପାଖରେ ପଇସା ଥାଉ, କିଛି ସେରା କିଛି କାମ ଦେଉନି। ଯେତିକି ପଇସା ସେତିକି ପଇସା, ଜମା ଅଧିକା ପଇସା କେହି ଦେବେନି। ମୁଁ କହିବା କଥା, ଆପଣ ସେ ପଇସା ପଛରେ ଜମା ବୁଲନ୍ତୁ ନାହିଁ, ସମୟ ଲସ୍ କରନ୍ତୁ। ଆଉ ଏତିକି କହି ରହିଲି। ନିଶ୍ଚିନ୍ତ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।